ଆଜିଠୁ ଆରମ୍ଭ ନବରାତ୍ରି ହେଲେ ପରିବା ଦର ଶୁଣି ଗ୍ରାହକ ଛାନିଆ। ଏମିତି ଯେ ବ୍ୟବସାୟୀ କିଲୋ ପ୍ରତି ଦର ଡାକିବା ପରିବର୍ତ୍ତେ ଅଧ କିଲୋ ଓ 250 ଗ୍ରାମର ଦର ଡାକୁଛନ୍ତି। ବଜାରରେ କୌଣସି ପରିବାରେ ହାତ ମାରିପାରିବେ ନାହିଁ, ସବୁର ଦର ଆକାଶ ଛୁଆଁ। ବିନ୍ସ କିଲୋ 80 ଟଙ୍କା, କ୍ୟାପ୍ସିକମ୍ ଦର 70 ଟଙ୍କା, ପୋଟଳ 60 ଟଙ୍କା, ବାଇଗଣ 70 ଟଙ୍କା ଦର ରହିଛି। ଏମିତିକି ପିଆଜ ମୂଲ୍ୟ ମଧ୍ୟ 50 କେଉଁଠି ବି କମ୍ରେ ମିଳୁନାହିଁ। କରୋନା ପାଇଁ ଲୋକଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ଥିବାବେଳେ ପରିବା ଦର ବୃଦ୍ଧି ହାଣ୍ଡି ସ୍ଥଳରେ ଚଡ଼କ ପକାଇଛି। ଅନ୍ୟପଟେ ଦର ବୃଦ୍ଧି ପାଇଁ ବେପାର କମିଥିବା କହିଛନ୍ତି ବ୍ୟବସାୟୀ। ଅସୁବିଧାର ତ ବହୁତ ସମ୍ମୁଖୀନ ହେବାକୁ ପଡ଼ୁଛି, ମାନେ କେଉଁଠି ଇନକମ୍ ବି ନାହିଁ ଆମର, ଆଉ କଷ୍ଟ ବି ଲାଗୁଛି କିଣିବାକୁ। ଆଉ ପରିବା କିଣିବାକୁ ଆସିଲେ କିଣିବି ହେଉନି, ଯାହା ପଇସା 50-100 ଟଙ୍କା ନେଇକି ଆସୁଛୁ ତ ସେ ଅଧ 250 କିଣିଲେ ବି ସେଇଟା ପାଉନି, ସବୁ ଜିନିଷ ବି କିଣି ହେଉନି, ବହୁତ କଷ୍ଟ ଲାଗୁଛି। ପରିବା ତ 2-4 ଦିନ ହେଲା ମହଙ୍ଗାରେ ଚାଲିଛି, ମାର୍କେଟରେ ବଜାର ମାନେ ମାର୍କେଟକୁ ନେଇକି ବେପାରୀମାନେ ଅଧିକ ପରିବା ବହୁତ ରେଟ୍ ହୋଇଗଲାଣି, ଯାହାଫଳରେ ଆମେ ବିକିବା ବି ଆମକୁ ଭାରି କଷ୍ଟ ହୋଇଗଲାଣି। ପରିବା ରେଟ୍ କମିଲେ ସିନା ଖାଉଟିମାନେ ଟିକେ ଅଧିକ ନେବେ, ପରିବାର ତ ରେଟ୍ ରହୁଛି, ଉଚ୍ଚା ରହୁଛି, ଆମମାନଙ୍କର ବି ଲସ୍ ଚାଲିଛି। ଲଗାତାର ବାତ୍ୟା ବନ୍ୟା ପାଇଁ ପରିବା ନଷ୍ଟ ହୋଇଥିବା ବେଳେ ଦର ବୃଦ୍ଧି ପାଉଥିବା ବ୍ୟବସାୟୀ କହିଛନ୍ତି। କେବଳ ସେତିକି ନୁହେଁ, ବାହାର ରାଜ୍ୟରୁ ପରିବା ଆମଦାନୀ ବଢ଼ିବା ମଧ୍ୟ ପରିବା ଦର ବୃଦ୍ଧି ପାଇବାର କାରଣ ପାଲଟିଛି। ଆଗକୁ 15 ଦିନ ଭିତରେ ରେଟ୍ କମିବ, କାରଣ ନୂଆ ଫସଲ ବାହାରିବ, ନୂଆ ଫସଲ ବାହାରିଲେ 15 ଦିନ ଭିତରେ ରେଟ୍ କମିଯିବ। ନାସିକି ପୁରା ଏକାଥରେ ବୁଡ଼ିଗଲା ନାସିକି ବର୍ଷାରେ, ଏଣୁ ପିଆଜ ଯେଉଁ ସଞ୍ଚୟ କରିକି ଜମିମାନଙ୍କରେ ରଖିଥାନ୍ତି ସେ ପିଆଜ ଦାଗି ହେଇ ଦାଗ ହେଇଗଲା, ଏଣୁ ସେଥିପାଇଁ ପିଆଜ ପୁରା ସର୍ଟକଟ, ଆଉ ପିଆଜ ବି ନାସିକରୁ ସେତେ ଆସୁନି। ଆଗକୁ କାର୍ତ୍ତିକ ମାସ ଆସୁଥିବାରୁ ଆଉ ମାସେରୁ 2 ମାସ ପର୍ଯ୍ୟନ୍ତ ପରିବା ଦର ଅଧିକ ରହିବା ନେଇ ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବ ମହାନ୍ତିଙ୍କ ସହ କବିତା ସ୍ୱାଇଁ ଓ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।